ଆପଣ ଗୋଟେ ଜିନିଷ ଭାବନ୍ତୁ, ଯଦି ଆପଣ ଗୋଟେ କାମ କରିବାକୁ ଯାଉଛନ୍ତି ଆଉ ସେ କାମକୁ କରିବା ପାଇଁ ଆପଣଙ୍କ ବହୁତ ଇଚ୍ଛା, ଆଉ ସେ କାମକୁ କରିବା ପୂର୍ବରୁ ଆପଣମାନେ ଫାଷ୍ଟ କ'ଣ କରୁଛନ୍ତି, ଆପଣ ଘର ଲୋକଙ୍କୁ ନ ପଚାରିକି ଆପଣମାନେ ଯାଉଛନ୍ତି ଆପଣ ସାଙ୍ଗ କତିକି, ବନ୍ଧୁବାନ୍ଧବ କତିକି, ଆପଣ ତାଙ୍କୁ ପଚାରୁଛନ୍ତି ଯେ ଏ ସାଙ୍ଗ ଏ କାମଟା କଲେ ଠିକ୍ ନା ଭୁଲ। ସିଏ ଆପଣଙ୍କୁ କ'ଣ କହିବ ନା, ତାକୁ ଯେଉଁଟା ଭଲ ଲାଗିବ ସିଏ ଆପଣଙ୍କୁ ସେଇ ଆନ୍ସରଟା ଦେବ। ମାନେ ସିଏ କ'ଣ କହିବ ନା, ଯଦି ସେ ହଁ କହିଲାଟା ହଁ ଠିକ୍ ଅଛି, ଯଦି ସେ କହିଲା ନାଇଁ ସାଙ୍ଗ ଏ କାମ କର ନା, ଏ କାମ ତୁ ପାରିବୁନି, ତୁ ଅଲଗା କିଛି କାମ କର, ସେଇଠୁ ଆପଣ ଭାବେ କ'ଣ ନା ଆପଣଙ୍କର ଇଚ୍ଛା ସେଇଠୁ ମରିବ, ଆପଣ ଡିମୋଟିଭେଟ୍ ହେବେ, ଆଉ ଆପଣ ସେ କାମ କରିବାକୁ ଆଉ ଇଣ୍ଟରେଷ୍ଟ ବି ଦେବେନି। ଯଦି ସେ ଆପଣ ଆପଣ ଫାଷ୍ଟ ଭୁଲ ହେଲା କ'ଣ ନା, ଆପଣମାନେ ଫାଷ୍ଟ ଆପଣଙ୍କ ଘର ଲୋକଙ୍କୁ ପଚାରନ୍ତୁ, ବାପା ମାଆଙ୍କୁ ପଚାରନ୍ତୁ, ଆପଣ ଫ୍ୟାମିଲି ମେମ୍ବରଙ୍କୁ ସମସ୍ତଙ୍କୁ ପଚାରନ୍ତୁ। ସିଏ ଯେଉଁ ଆନ୍ସର୍ କହିବେ ସେଇଟା ହେଉଛି ଆପଣଙ୍କ ପାଇଁ ପରଫେକ୍ଟ, କାହିଁକିନା ସିଏ ଆପଣଙ୍କ ସହିତ ସବୁବେଳେ ପାଇଁ ଅଛନ୍ତି। କିନ୍ତୁ ସାଙ୍ଗମାନେ ଆଗକୁ ରହିବେ କି ନ ରହିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଆପଣମାନଙ୍କ ସହିତ ସବୁବେଳେ ପାଇଁ ଆପଣଙ୍କ ଫ୍ୟାମିଲି ମେମ୍ବର ସବୁବେଳେ ଅଛନ୍ତି। ସେଥିପାଇଁ ଆପଣ ଯେକୌଣସି କାମ ଆରମ୍ଭ କରନ୍ତୁ, ଯାହା ବି କିଛି କରନ୍ତୁ, ଆପଣମାନେ ଫାଷ୍ଟ ନିଜ ଫ୍ୟାମିଲି ମେମ୍ବରମାନଙ୍କୁ ପଚାରନ୍ତୁ, ତାପରେ ଯାଇକି କାମ ଆରମ୍ଭ କରନ୍ତୁ। ତାପରେ ଆପଣ ଜାଣିପାରିବେ ଯେ କେତେ ମୁଁ ଠିକ୍ କହିଲି ନା ଭୁଲ କହିଲି। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ଆଉ ପ୍ଲିଜ୍ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏମିତି କିଛି ନୂଆ ନୂଆ ଭିଡ଼ିଓ ପାଇଁ।